ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ସ୍ୱାଗତ ଆମ ଚ୍ୟାନେଲକୁ। ଆପଣମାନଙ୍କୁ ଯଦି ମୋ ଦେହ ବୋଳିଲେ ତୋ ଦେହ କଳାର ସିରିଏଲଟି ପସନ୍ଦ ଲାଗୁଥାଏ, ଦୟା କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ଲେଟେଷ୍ଟ ଅପଡ଼େଟ୍ ମିଳିଯିବ। ଫ୍ରେଣ୍ଡ, ଆଜି ଶ୍ରଦ୍ଧା ସଜବାଜ ହେଉଛନ୍ତି ହୋଲି ମହୋତ୍ସବକୁ ଯିବା ପାଇଁ ଆଉ ଘର ଲୋକଙ୍କ ସାଙ୍ଗରେ ହୋଲି ଖେଳିବା ପାଇଁ। ଆଉ ସେ ସଜବାଜ ହୋଇସାରିକି ଯେତେବେଳେ ସିନ୍ଦୁର ଲଗାଇବାକୁ ଯାଉଛନ୍ତି, ତାଙ୍କର ମନେ ପଡ଼ୁଛି ଶ୍ରୀମାନଙ୍କ କଥା। କହୁଛନ୍ତି, ହୋଲି ଦିନରେ ଯଦି ସେ ମୋଠି ସିନ୍ଦୁର ଲଗାଇଦେବେ, ତାହେଲେ ମୋର ୟାଠୁ ବଳିକି ଆଉ ଭଲ କଥା କ'ଣ ହେଇପାରେ? ଆଉ ଏଥିପାଇଁ ସେ ଶ୍ରୀମାନଙ୍କ ପାଖକୁ ଯାଉଛନ୍ତି। ଆଉ ଠିକ୍ ସେଇ ସମୟରେ ତାଙ୍କ ମା ଆସିଛନ୍ତି ତାଙ୍କୁ ହୋଲି ଲଗାଇବା ପାଇଁ। ଆଉ ସେ ମାଆଙ୍କୁ ମନା କରିପାରୁନଥାନ୍ତି ଆଉ କହୁଛନ୍ତି, "ନାଇଁ ମା, ମୋତେ ଲଗାଅନି, ମୁଁ ଭାବିଛି ଶ୍ରୀମାନଙ୍କ ଠାରୁ ଲଗେଇବି।" ତାଙ୍କ ମା କହୁଛି, "ହଉ ନେ ଏ ଅଭିର ଥାଳି, ସେଥିରେ ତୁ ଲଗେଇଦେବୁ ଶ୍ରୀମାନଙ୍କୁ।" ଆଉ ଏହାପରେ ସେ ହଲ୍କୁ ଯାଉଛନ୍ତି ଆଉ ହଲ୍ରେ ଶ୍ରୀମାନ ଶୋଇଥାନ୍ତି। ଆଉ ଶ୍ରୀମାନଙ୍କ ପାଖକୁ ଯାଇକି ସେ ତାଙ୍କ ସହିତ ବଦମାସି କରୁଛନ୍ତି। ଆଉ ଏହାପରେ ଶ୍ରୀମାନ ଉଠି ପଡ଼ୁଛନ୍ତି ଆଉ ତାଙ୍କୁ ଭିଡ଼ି ଦେଇଛନ୍ତି। ଆଉ ସେଇପଟେ ଏଲୋରା ଡକ୍ଟରକୁ ଡାକିଛି ଶ୍ରୀମାନଙ୍କର ଟେଷ୍ଟ କରିବା ପାଇଁ ଯେ ତାଙ୍କର ସବୁ କଥା ମନେ ଅଛି ନା ନାହିଁ। ଆଉ ଏଥିରେ ଶ୍ରୀମାନ ଜମା ଏଗ୍ରି ହେଉନଥାନ୍ତି ଟେଷ୍ଟ କରିବା ପାଇଁ। ଆଉ ଶ୍ରଦ୍ଧା କହୁଛନ୍ତି, "ଏବେ ତ ମୋ ଶ୍ରୀମାନ ପୁରା ଫସିଗଲେ।" ଆଉ ଏପଟେ ଘର ଲୋକ ବି କହୁଛନ୍ତି, "ଯଦି ଏଲୋରା କହୁଛି ତାର ସନ୍ଦେହ ଦୂର ହେବା ପାଇଁ, ତୁ ଟେଷ୍ଟ କରିନେ, ଏଥିରେ ପ୍ରୋବ୍ଲେମ୍ କ'ଣ ଅଛି?" ତ ଫ୍ରେଣ୍ଡ, ଏବେ କ'ଣ ହେବ? ଅଭି କ'ଣ ଧରା ପଡ଼ିଯିବେ ନା ଏଲୋରା ସତ ଜାଣିପାରିବ? ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ।